ବର୍ତ୍ତମାନ ମୁଁ ବାହାରିଲି ମସ୍କଟରୁ ସୋହାର। ଦେଖନ୍ତୁ, ଆଉ ଏଠି ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ବହୁତ ବର୍ଷା ହେଉଛି। ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି ବର୍ଷା। କାଲିଠୁ ବର୍ଷା ହେଉଛି କଣ୍ଟିନ୍ୟୁ। ଚାରିଆଡ଼େ ପାଣି ହେଇଯାଇଛି ଆଉ କିଛି କିଛି ଜାଗାରେ ତ ଏମିତି ପାଣି ହେଇଛି, ଏଠି କାମ ଫାମ ବି ପୁରା ବନ୍ଦ ହେଇଯାଇଛି। ରାସ୍ତା ବି ଟ୍ରାଫିକ୍ ବହୁତ ପ୍ରୋବ୍ଲେମ୍ ହେଉଛି। ବର୍ତ୍ତମାନ ବର୍ଷା ଲାଗି ରହିଛି। ଏ ଦେଖନ୍ତୁ, ବର୍ଷା କେମିତି ଉଠେଇଛି। ବର୍ତ୍ତମାନ ବର୍ଷା ହେବ। ଏଇ ରାସ୍ତାଟା ହେଉଛି ମସ୍କଟରୁ ସୋହାର ଯିବା ରାସ୍ତାଟା। ଆଉ ମେଘ ଉଠେଇଛି, ସକାଳୁ ଉଠେଇଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଗିରିଜା welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସୁସ୍ଥ ଥିବେ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ସୋହାରରେ। ସକାଳେ ମୁଁ ଆସୁଥିଲି ମସ୍କଟରୁ, ସୋହାର ଆସିକି ପହଞ୍ଚି ଯାଇଛି। ସୋହାରରେ ବହୁତ ବର୍ଷା ହେଇଥିଲା। ବର୍ଷା ହେଇକି ହ୍ୟୁମିଡ଼ିଟି ବଢ଼ିଯାଇଛି। ବର୍ତ୍ତମାନ ଅଲରେଡ଼ି ଇଭିନିଂ ହେଇଗଲାଣି, 6:30। ବାହାରେ ତ ପୁରା ଲକଡାଉନ୍, କୁଆଡ଼େ ବି ବାହାରି ହେଉନି, କିଛି ନାହିଁ। ଏଇ ଲକଡାଉନଟା ଚାଲିବ କଣ୍ଟିନ୍ୟୁ 31 ତାରିଖ ଯାଏଁକେ। 31 ଜୁଲାଇ ଯାଏଁକେ ଅଛି ଲକଡାଉନ୍। ମଝିରେ 20 ତାରିଖରୁ ନେଇକି 24 ତାରିଖ ଯାଏଁ ଫୁଲ୍ ଲକଡାଉନ୍ ଅଛି ପୁରା ଓମାନରେ। ତ ଭ୍ୟାକ୍ସିନ୍ ଡ୍ରାଇଭ୍ ବି ଅଲରେଡ଼ି ଚାଲିଛି। ବହୁତ ଲୋକଙ୍କର କମ୍ପ୍ଲିଟ୍ ହେଇଗଲାଣି ଫାର୍ଷ୍ଟ ଡୋଜ୍। ସେକେଣ୍ଡ ଡୋଜ୍ ବି କିଛି ଲୋକ କମ୍ପ୍ଲିଟ୍ କଲେଣି। ତ ରିସେଣ୍ଟଲି ଆମର ଫାର୍ଷ୍ଟ ଡୋଜ୍ ସରିଯାଇଛି। ଆଉ ଏଠି ଦୁଇଟା ଭ୍ୟାକ୍ସିନ୍ ନିଆଯାଉଛି, ଗୋଟେ ହେଲା ଫାଇଜର୍ ଆଉ ଗୋଟେ ହେଲା ଆଷ୍ଟ୍ରାଜେନେକା। ତ ବର୍ତ୍ତମାନ ଫ୍ଲାଇଟ୍ରେ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ଇଣ୍ଡିଆରୁ ଓମାନ, ତ ସେମାନେ ଭାୟା ମାଲଦ୍ୱୀପ ଆଉ ନହେଲେ ଭାୟା କତାର ହେଇକି ଆସିପାରିବେ ଓମାନକୁ ୱିଥ୍ କ୍ୱାରେଣ୍ଟାଇନ୍ ହେଇକି। ବହୁତ ଗୁଡ଼ିଏ ଏଜେନ୍ସି ମାନେ ସେମାନଙ୍କର ଅଲରେଡ଼ି ଇସ୍ୟୁ କରିଛନ୍ତି ଗାଇଡ଼ଲାଇନ୍, କେମିତି ଆସିବେ, କ'ଣ ଆସିବେ। ଆଉ ଯେଉଁମାନେ ଆସୁଛନ୍ତି ଆମର ମାଲଦ୍ୱୀପ ହେଇକି, 290 ରିଆଲ ଖର୍ଚ୍ଚ ହେଉଛି, ଯେଉଁଟାକି 60,000 ଆରାଉଣ୍ଡ ହେବ ଆମର। ସରି, ହଁ, 60,000, ୟେସ୍, 60,000 ହେବ ଆମର ଇଣ୍ଡିଆନ୍ ରୁପିଜ୍ରେ। ଆଉ 14 ଦିନ କ୍ୱାରେଣ୍ଟାଇନ୍ ହେଇକି ଆସିବେ ସେମାନେ। ତ ଆଉ ଲକଡାଉନ୍। ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ବାହାରେ ଲକଡାଉନ୍ ପୁରା ବନ୍ଦ। କେହି ବି କୁଆଡ଼େ ବାହାରକୁ ଯାଇପାରିବେନି। ସନ୍ଧ୍ୟା 5ରୁ ନେଇକି ଚାରିଆଡ଼େ ଲକଡାଉନ୍ ଚାଲିଛି ସକାଳ 4ଟା ଯାଏଁକେ। ଦେଖନ୍ତୁ ପୁରା ଭିଉ।